ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ପୁରା ବିଶ୍ୱ ଜାଣିଛି ଚାଇନାରୁ ୱାହାନ ସହରରୁ ଯେଉଁ ଭାଇରସ୍ ସୃଷ୍ଟି ହୋଇଛି, କରୋନା ଭାଇରସ୍, ଯାହାକି ପୁରା ଦୁନିଆକୁ ଗ୍ରାସ କରିଛି, ସେଇଟା ଚାଇନାରୁ ସୃଷ୍ଟି ହୋଇଥିବ। ଚାଇନା କହୁଛି ଆମେ ସେସବୁ ଜିନିଷକୁ କଣ୍ଟ୍ରୋଲ ରଖିଛୁ, ସେଇଟା ଆମ ପାଖରୁ ତିଆରି ହୋଇନି, ଆମେରିକା ପାଖରୁ ତିଆରି ହୋଇଛି। ବଟ୍ ଆମେରିକା ଚାଇନା ଭିତରେ ଯଦି ଶୀତଳ ଯୁଦ୍ଧ ଆମେ କହିବା, ଆଜି ନୁହେଁ ଦୀର୍ଘ 50 ବର୍ଷର ଯୁଦ୍ଧ ଚାଇନା ଆଉ ଆମେରିକା ଭିତରେ ଯେଉଁ ଶୀତଳ, ଯଦି ଆମେରିକା କଥା କୁହାହେବ, ଏବେ ଆମେରିକାର ଇଲେକ୍ସନ୍ ହେବାର ଥିଲା, ଡୋନାଲ୍ଡ ଟ୍ରମ୍ପ ସେକେଣ୍ଡ ଥର ପାଇଁ ଇଲେକ୍ସନ୍ରେ ଲଢ଼ିବାର ଥିଲା। ବଟ୍ ଡୋନାଲ୍ଡ ଟ୍ରମ୍ପ ଯେଉଁ ତାଙ୍କ ଦେଶକୁ ପ୍ରମାଣ କରାଇ ଦେଇଥିଲେ କି ହଁ, GDPରେ ସେମାନେ ବହୁତ ଷ୍ଟ୍ରଙ୍ଗ, ଇକୋନୋମିରେ ସେମାନେ ବହୁତ ଷ୍ଟ୍ରଙ୍ଗ, ଆର୍ମିରେ ସେମାନେ ବହୁତ ଷ୍ଟ୍ରଙ୍ଗ, ଜବ୍ କ୍ଷେତ୍ରରେ ସେମାନେ ବହୁତ ଷ୍ଟ୍ରଙ୍ଗ, ବଟ୍ କରୋନା ଭାଇରସ୍, ଚାଇନା ଏମିତି ଗୋଟେ ଭାଇରସ୍ ତିଆରି କଲା ଯାହାକି ଗୋଟେ ମାସରୁ 2 ମାସ ଭିତରେ ପୁରା ଆମେରିକାକୁ ବରବାଦ କରିକି ରଖିଦେଲା। ଏକ୍ଜାକ୍ଟଲି ସେଇ କଥା ଆମେ କହିପାରିବା, ଭାରତ ସରକାର ଯେଉଁ ମୋଦି, ଯେତେ ଦିନ ହେଲା ତାଙ୍କ ସରକାର ଗଢ଼ିଛନ୍ତି, 6 ବର୍ଷ ହୋଇଗଲାଣି, ତ 6 ବର୍ଷ ଭିତରେ ତାଙ୍କର ଯେଉଁ ପ୍ରକାର ସ୍ୱପ୍ନ ଓ ଗରିମା ଥିଲା କି ଇଣ୍ଡିଆକୁ ଆମେ ଗୋଟେ ବଡ଼ ଜାଗାରେ ନେଇ ପହଞ୍ଚିବା, ସେସବୁ ଜିନିଷକୁ ବିଲକୁଲ ଧୂଳିସାତ କରିଦେଇଛି କେବଳ ଗୋଟିଏ ମାସ ଭିତରେ କରୋନା। GDP ଆଉ ଇକୋନୋମି କଥା ଯଦି କୁହାହେବ, ଏତେ ତଳେ ଖସିଗଲାଣି, ଯେଉଁ ଆମର ମୋଡି ହୋଇଗଲା ନହେଲେ କ୍ରିସ୍ପି ହୋଇଗଲା, ଏମାନେ ସବୁ ଯେଉଁ ଡାଟା ଦେଉଛନ୍ତି କି ଅଗଲା ଆଗେ ଯେଉଁ ଅଛି 6 ମାସ ପର୍ଯ୍ୟନ୍ତ ଭାରତର GDP ମେ ବି 2.5 ରହିବ, ଯେଉଁଟାକି 6-8% ରହିବା କଥା, ବହୁତ ଖରାପ ସିଚୁଏସନ୍। ତେଣୁ ବର୍ତ୍ତମାନ ସିଚୁଏସନ୍ରେ ଇଷ୍ଟୋନିଆ ଗୋଟେ କଣ୍ଟ୍ରି ଅଛି ୟୁରୋପରେ, ଆମେ ଦେଖିପାରୁଥିବୁ ଆପଣ, ଇଷ୍ଟୋନିଆ ୟୁରୋପରେ ଗୋଟେ କଣ୍ଟ୍ରି, ସିଏ ଚାଇନାକୁ ସଜେଷ୍ଟ କରିଥିଲା କି ଏଇ ଯେଉଁ ଜିନିଷ ସେଇଠୁ ତିଆରି ହୋଇଛି, ତ ଆମେ ଜାଣିବାକୁ ଚାହିଁବୁ କ'ଣ ଜିନିଷ ହୋଇଛି। ତେଣୁ UNSC ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍, ତ ସେଇଠି ଆସିବା ହେଉ, ସବୁ କଣ୍ଟ୍ରି ବିଶେଷ କରିକି ଏଇ ଯେଉଁ 5ଟା କଣ୍ଟ୍ରି ଅଛନ୍ତି, ଚାଇନା ଅଛି, ରଷିଆ ଅଛି, ଫ୍ରାନ୍ସ ଅଛି, UK ଅଛି, ଆମେରିକା ଅଛି, ସେଇଠି ଡିଟେଲ୍ସ ବସିକି ଆମେ କଥା ହେବା କ'ଣ ପାଇଁ ଭାଇରସ୍ ତିଆରି ହୋଇଛି, କାହିଁକି ତିଆରି ହୋଇଛି। ଏସବୁ ଜିନିଷ ପାଇଁ ଆକ୍ଚୁଆଲି ଚାଇନା ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ଯଦି ମୁଁ ସେଇଠିକୁ ଯାଏ, ଡିସ୍କସନ୍ କରେ, ନିଶ୍ଚିତ ଆମେରିକା ଆଉ ବାକି ଯେଉଁ କଣ୍ଟ୍ରି ମୋତେ କେବେ ଛାଡ଼ିବେ ନାହିଁ। କାରଣ ବର୍ତ୍ତମାନ ଯେଉଁ G20 ଆମର ମିଟିଂ ହେବାର ଥିଲା, ଆପରେ 2020ରେ ହେବାର ଥିଲା, ବଟ୍ ଲେଟ୍ରେ ହେବାର ଥିଲା, ବଟ୍ ଏବେ ଯେଉଁ କରୋନା ପାଇଁ ଏଇଟା ସ୍ପେଶିଆଲ୍ ମିଟିଂ, ଏଇଟା ଆପଣ ଦେଖିପାରୁଥିବେ ସ୍ପେଶିଆଲ୍ ଅନ୍ଲାଇନ୍ରେ ମିଟିଂ ହୋଇଛି। କାରଣ ସ୍ପେସିଫିକ୍ ଏଇଥିପାଇଁ ଯେ କି କରୋନା ଭାଇରସ୍କୁ କେମିତି କଣ୍ଟ୍ରୋଲ୍ କରାହେବ, ପୁରା ୱାର୍ଲଡ୍ରେ ଆକୁ କେମିତି କଣ୍ଟେନ୍ କରାହେବ କିମ୍ବା ଏଇ ଜିନିଷ କଣ୍ଟ୍ରୋଲ୍ କରାହେବ, ବଟ୍ ସେ ଜିନିଷରେ ଚାଇନା ସେତେ ବିବ୍ରତ ଜଣାପଡ଼ୁ ନାହିଁ। ଦ୍ୟାଟ୍ ଇଜ୍ ଦ ରିଜନ୍ ଏଇ ଯେଉଁ G5 ଆମେ କହିପାରିବା, G5 କଣ୍ଟ୍ରି ସେମାନେ ବିଲକୁଲ ଚେଷ୍ଟା କରୁଛନ୍ତି ଏ ଯେଉଁ ଚାଇନା ଭଳିଆ କୂଟନୀତି କି ଭାଇରସ୍ ଆସିଯାଇଥିଲା ନଭେମ୍ବର ପାଖରୁ ବାକି ଦୁନିଆକୁ ଜଣାଇଲେ ମାର୍ଚ୍ଚରେ କିମ୍ବା ଫେବୃଆରୀରେ, ଏଇସବୁ ଜିନିଷ ଆଗେ ଆଉ ନ ହଉ। ଏବେ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଗୋଟେ ହାନ୍ତା ଭାଇରସ୍, ସେ ବି ପହଞ୍ଚିଥିଲା, ତା ପୂର୍ବରୁ କିଛି ଦିନ ଆଗରୁ ଚାଇନା, ସେମିତି ଆଉ ଗୋଟେ ଭାଇରସ୍ରେ ବି ବାକି ଦୁନିଆରେ ବହୁତ ଲୋକ ମରିଯାଇଥିଲେ। କଥା ହେଉଛି ଚାଇନା ଯାହା ବି ଖାଉଛି କିଛି ମନା ନାହିଁ, ସେସବୁ ଜିନିଷ ତାଙ୍କର ଯେଉଁ ୱେଟ୍ ମାର୍କେଟ୍ ଅଛି କିମ୍ବା ମାଂସ ମାର୍କେଟ୍ ଅଛି, ତ ସେ ୱାହାନରେ ଯେଉଁଟା ଥିଲା ଯେଉଁ ସେ ଯେଉଁ ମାଂସ ମାର୍କେଟ୍ରୁ ଆକ୍ଚୁଆଲି ମଣିଷ ଖାଇଛି, ସେ ମଣିଷ ପାଖରୁ ଆଉ ଗୋଟେ ମଣିଷକୁ ଡେଉଁଛି, ତ ସେଇ ଜିନିଷ କିଛି ଅସୁବିଧା ନାହିଁ, ମଣିଷକୁ ଆମେ ଘୃଣା କରିବା କଥା ନୁହେଁ। ବଟ୍ ସେ ଯେଉଁ ପ୍ରକାର ଚାଇନା ତାକୁ ଲୁଚେଇକି ରଖିଛି, ଯଦି ଚାଇନା ଷ୍ଟାର୍ଟିଂରୁ କହିଯାଇଥାନ୍ତା, ଡକ୍ଟର ଲି ଥିଲେ ଯେଉଁ, ଡକ୍ଟର ଲିଙ୍କ କଥାକୁ ନେଇକି ଯଦି ଚାଇନା କହିଦେଇଥାନ୍ତା ବିଶ୍ୱ ସାମ୍ନାରେ କି ହଁ ଆମର ଏଇ ପ୍ରକାର ଗୋଟେ ଭାଇରସ୍ ଆସିଲାଣି, ସମସ୍ତେ ସଜାଗ ରୁହନ୍ତୁ, ନହେଲେ କିଛି ପ୍ରୋବ୍ଲେମ୍ ହୋଇପାରିବ। ବଟ୍ ଚାଇନା ବିଲକୁଲ ସେ ଜିନିଷ ଲୁଚେଇକି ରଖିଦେଲା, କାରଣ ସେ ଭାବୁଥିଲା ସବୁ ଜିନିଷକୁ ଛପେଇଦେବ। ବଟ୍ ରୋଗ ଗୋଟେ ଏମିତି ଜିନିଷ ବିଲକୁଲ ଛପିପାରିବ ନାହିଁ, ଯାହାକି ଆଜି ହୋ ହୋ ହୋଇ ପୁରା ଜଳୁଛି ପୁରା ବିଶ୍ୱ। ତେଣୁ ତାରି ଯେଉଁ ଆମେ କହିପାରିବା ପ୍ରତିଶୋଧ, ବାକି ସବୁ କଣ୍ଟ୍ରି ନେବା ପାଇଁ ଚାଇନା ଏଗେନ୍ଷ୍ଟରେ ପୁରା ରେଡ଼ି ହୋଇଗଲେଣି। ଆମେ ଇଏ କହିପାରିବା ନା କି ଯୁଦ୍ଧ ହେବ, ନା ବିଲକୁଲ ନୁହେଁ, କି ଚାଇନାକୁ ବିଭିନ୍ନ ପ୍ରକାର ସ୍ୟାଙ୍କସନ୍ ଲଗାହେବ, ତା ସହିତ ଇକୋନୋମି କରାଯିବ ନାହିଁ, ତା ସହିତ ଟ୍ରାନ୍ସପୋର୍ଟେସନ୍ ରଦ୍ଦ କରାହେବ, ତାକୁ ଏକ୍ସପୋର୍ଟ ଇମ୍ପୋର୍ଟରେ ବିଭିନ୍ନ ଜିନିଷ କମ୍ ଦିଆହେବ, କି ଚାଇନା ଶବଦ ଶିଖୁ କି ସବୁ ଜିନିଷ ଲୁଚେଇବାର ଶେଷର ପରିଣତି କ'ଣ ହୁଏ, ଶତ୍ରୁମାନଙ୍କୁ ନେଇକି କେବଳ ବଞ୍ଚିବାକୁ ପଡ଼େ, କିମ୍ବା ଭଲ କଣ୍ଟ୍ରି କେବେ ଚାଇନା ସହିତ ସାଥ ଦେବ ନାହିଁ, ଯଦି ଆପରେ ଚାଇନା ଏମିତି କରିବାକୁ କୋସିସ୍ ବି କରେ। ଭାବୁଛି କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ ଏଥିରେ। ଯଦି ଭିଡ଼ିଓ ଠିକ୍ ଲାଗୁଛି, ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।